ସତରେ ମୋ ମାଆଙ୍କର କେତେ ସୌଭାଗ୍ୟ କୁହନ୍ତୁ ନା। ସେ ପ୍ରତ୍ୟେକ ବର୍ଷ ପୁରୀ ରଥଯାତ୍ରା ବେଳେ ଯାଆନ୍ତି ଆଉ ଆମେ ବି ଗୋଟେ ବର୍ଷ ଯାଇଥିଲୁ। ବଟ୍ ଆମେ ବାରିପଦା ରଥ ପ୍ରତ୍ୟେକ ବର୍ଷ ଯାଏ। କ'ଣ ପାଇଁ କି ଆମ ଘର ପାଖରେ ହୁଏ ନା, ସେଇଥିପାଇଁ। ଆଉ ଆମେ ସେଇଠୁ ଚାଲି ଚାଲିକା ଆଗରୁ ଯାଉଥିଲେ। ଏଥର ଯେହେତୁ ମୋ ଭଉଣୀର ସ୍କୁଟି ଆସିଯାଇଛି, ଆମେ ହେଉଛି ଗାଡ଼ିରେ ହିଁ ଯାଏ। ତାପରେ ଦେଖିପାରୁଥିବେ, ମୋ ଝିଅ ଡରି ଡରିକା ଏଠି ଦେଖୁଛି, ଆଉ ଥରେ ରଥଯାତ୍ରା ନେଇ ଆସିଲେ କି ମୋ ପାଇଁ ତ କିଛି କିଣି ଦେଉନାହାନ୍ତି। ତାକୁ କିଏ ବୁଝେଇବ? ତୁ ବଡ଼ ହେଇସାରିଲା ପରେ ତୋ ପାଇଁ ସବୁ କିଛି ଜିନିଷ ସବୁ ଆସିଯିବ। ତୁ ଯାହା ଖୋଜିବୁ, ତୁ ଯାହା ଚାହିଁବୁ, ତୁ ଯାହା ନେବୁ, ଯାହା କିଣିବୁ, ସବୁ ଦିଆଯିବ। ସେଇଥିପାଇଁ ମୋ ଛୁଆକୁ ଏଇଠି ମୁଁ ବୁଝାଉଥିଲି। ଆଉ ଜାଣିଛନ୍ତି ତ, ମୁଁ ଯୁଆଡ଼େ ବି ଯାଏ, ଗୋଟେ ରିଲ୍ସ ଆଉ ଫଟୋ ତ ନିହାତି ଉଠାଏ। ତ ଏଇଠି ମୁଁ ଫଟୋ ଆଉ ରିଲ୍ସ ବନାଉଥିଲି। ତାପରେ ହେଉଛି ଦେଖିପାରୁଥିବେ, ଏଇଠି ଭାଇ ନାଗି ହେଉଛି। ଘରେ ତ ଜାଣିଥିବେ, ମୋ ଭାଇ ଏମିତି ଆଡ଼ୁ ସିଆଡ଼ୁ କିଛି ଜିନିଷ ଖାଇବାକୁ ପସନ୍ଦ କରେନି। ଯେହେତୁ ଆମେ ମେଳା ଯାଇଥିଲେ, ତା ପାଇଁ ହେଉଛି ଗୁପଚୁପ୍ ନେଇଯାଇଥିଲେ। ତାପରେ ଦେଖିପାରୁଥିବେ, ଛୁଆ, ମୁଁ ଆଉ ହେଉଛି ଏଇଠି ଟିକେ ରିଲ୍ସ ଫଟୋ ବନାଉଥିଲେ। ଆଉ ଆପଣମାନେ ବାରିପଦା ରଥ ଆସିଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆଉ ଦେଖିପାରୁଥିବେ, ମୋ ଝିଅ ଏଇଠି ଶୋଇକିନା ଉଠିଥିଲା। କ'ଣ ପାଇଁ କି ତା ଦେହ ବୋଧେ ଭଲ ଲାଗୁନି ନା କ'ଣ, ମୁଁ ଜାଣିପାରୁନି। ତ ଚୁପଚାପ ହେଇକିନା ରହୁଛି ସବୁବେଳେ। ଅଜା ଆସିଲାକୁ ପଚାରିଲାକୁ ସେ କହିଦେଉଛି କ'ଣ କ'ଣ ଦେଖିଥିଲା, କ'ଣ କ'ଣ ନାହିଁ, କ'ଣ କ'ଣ ସବୁ ମା ଖାଇଲା, ମୋତେ କିଛି ଦେଲାନି, ସବୁ ମୋ ବାପାଙ୍କୁ କହିଦେଉଥିଲା। ଆଉ କ'ଣ ବି କରାଯିବ? ଟିକି ଛୁଆ ସେ, ହଁ କି ନା କ'ଣ କହୁଛି, ମୋ ବାପା ବି ଭଲସେ ବୁଝିପାରୁନାହାନ୍ତି। ଆପଣମାନେ ମୋ ଝିଅର କଥା ବୁଝିପାରୁଛନ୍ତି ନା? ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ହଁ, ଆପଣମାନେ ରଥଯାତ୍ରା ଯଦି ଆସିନାହାନ୍ତି, ଥରଟେ ଆସିକି ବୁଲିକିନା ଯାଆନ୍ତୁ। ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ରହୁ।